ମନେ ରଖନ୍ତୁ ଆଜ୍ଞା, କୁହନ୍ତୁ। ସୁନ୍ଦର କଥାଟିଏ। ପ୍ରାୟ ଦେଖିବେ ଆପଣମାନଙ୍କର ପେଟ ଗ୍ୟାସ୍ ରହୁଛି। ଆଜ୍ଞା। ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ନିଶ୍ଚିତ ଭାବରେ ଭଲ ହବ। କୁହନ୍ତୁ। ମନ୍ତ୍ରଟେ ହେଉଛି ଗୁଇଁଆ ଦୁଇଁଆ ଭୁଇଁଆ। ଏ ମନ୍ତ୍ରଟି ଉଚ୍ଚାରଣ କରିବେ, ନିଶ୍ଚିତ ଭାବରେ ପେଟ ଗ୍ୟାସ୍ ଭଲ ହବ। ଆଉ ଯଦି ନ କରିପାରୁଛନ୍ତି, ସିଧା ଏମିତି ପେଟ ବାହାର କରିବେ, ଗୁଇଁଆ ଦୁଇଁଆ ଭୁଇଁଆ ଏମିତି କରିବେ। ଆଜ୍ଞା। ଦେଖିବେ ଆଜ୍ଞା, ଆପଣ ଯେତେବେଳେ ବସିଥିବେ ଗୋଟେ ଜାଗାରେ, ଆପଣଙ୍କୁ କିଏ ପଛରେ କଥା କହୁଛି, ପେଟ ଗ୍ୟାସ୍ ଅଛି, କଥା କହିବାକୁ ଇଚ୍ଛା ହଉନି, ଆପଣ ପଛଆଡୁ ହଣ୍ଟେ ମାରି ଦଉଛନ୍ତି, କଅଣିଆ ହଣ୍ଟେ ମାରି ଦଉଛନ୍ତି, ହେ ନାହିଁ ହେ ଏଇଭଳିଆ ପାଡ଼ ନାଇଁ ଗ୍ୟାସ୍ ବାହାରିବ। ତେଣୁକରି ଆପଣ ଏଇ ମନ୍ତ୍ରଟି ଉଚ୍ଚାରଣ କରିଛନ୍ତି, ନିଶ୍ଚିତ ଭାବରେ କାଲିକି ମୋତେ କହିବେ। ଠିକ୍ ଅଛି।